ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସମୟ ଦେଖନ୍ତୁ, ଆସିକି ହେଲାଣି 10ଟା। ଆଉ ଆଜି ଆମର 10ଟାରେ ଖାଇବାଟା ଷ୍ଟାର୍ଟ। ଆକ୍ଚୁଆଲି ଖାଇବା ଆଜି ଷ୍ଟାର୍ଟ ହେଇଛି ଆମର ଏସବୁ ଆଇଟମ୍ର। ଆଜି ମୁଁ ଏଇ ରୁଟିଟା, ଏଇଟା ରୁଟି ନୁହେଁ, ଏଇଟା ହେଉଛି ରୁମାଲ ରୁଟି। ମୁଁ ଏଇଟା ବନେଇନି, ବାକି ସବୁ ଗୁଡ଼ା ମୁଁ ବନେଇଛି। ଏଇଟା ହେଉଛି ପଣସ ଆଉ ଚିଙ୍ଗୁଡ଼ି ଦେଇକି ଗୋଟେ ତରକାରୀ। ଏଇଟା ହେଉଛି କଦଳୀ ପତୁଆ, ଯେଉଁଟାକି କଦଳୀରେ ବନାଯାଏ କଦଳୀ ପତୁଆ। ଏଇଟା ହେଉଛି ଅଣ୍ଡା କରି। ଏସବୁ ବନେଇଲା ପରେ ଆଜି ଆମର ଅଟା ଟିକେ ସରିଯାଇଥିଲା, ତ ସାର୍ଙ୍କୁ ମୁଁ କହିଥିଲି ରୁଟି ନେଇ ଆସିବା ପାଇଁ ବାହାରୁ, କିନ୍ତୁ ସେ ନେଇ ଆସିଛନ୍ତି ରୁମାଲ ରୁଟି। ଠିକ୍ ଅଛି, ଏସବୁ ପାଇଁ ରୁମାଲ ରୁଟିଟା ବି ଠିକ୍ ହେବ। ଏଇଥିରେ ଚିଙ୍ଗୁଡ଼ି ଅଛି। ଆଉ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଟିକେ ଟେଷ୍ଟ କରିଥିଲି, ବହୁତ ଭଲ ବି ଲାଗୁଥିଲା। ତାପରେ ସାର୍ଙ୍କୁ ଦେବା, ସେ ଖାଆନ୍ତୁ, କ'ଣ କହିଲେ ଆପଣମାନଙ୍କୁ ମୁଁ ଜଣେଇବି। ଏଇଟା ହେଉଛି ଚିଙ୍ଗୁଡ଼ି ଦେଇକି ଏଇଟା ଗୋଟେ ମୁଁ ବନେଇଥିଲି ଆଜି, ଚିଙ୍ଗୁଡ଼ି ଆଉ ପଣସ, ଯେଉଁଟାକି ଏବେ ଆମର ଯେଉଁ ପଣସ ଏବେ ଆସୁଛି ମାର୍କେଟକୁ କଞ୍ଚା କଞ୍ଚା, ଏବେ ଛୋଟ ଛୋଟ, ଭଲ ଲାଗିବ ନା, ସେଥିପାଇଁ। ଆଉ ଏଇଟା ତ ଏଗ୍ କରି, ଆଉ ଏଇଟା ହେଉଛି କଦଳୀ ପତୁଆ। ଚାଲନ୍ତୁ ସାର୍ଙ୍କୁ ଦେବା, ତାଙ୍କ ରିଆକ୍ସନ୍ କ'ଣ ଜାଣିବା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଆଜି ରାତିର ଖାଇବା କ'ଣ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବା। ଆଉ ହଁ, ଏଇ ଭିଡ଼ିଓଟା କାଲି ପୋଷ୍ଟ ହେବ, ଗୁରୁବାର। ଆପଣମାନେ ଭାବିବେନି କି ଗୁରୁବାର ଆମେ ଆମିଷ ଖାଉଛୁ ବୋଲି, ବିଲକୁଲ ବି ନୁହଁ।